ନମସ୍କାର ବନ୍ଧୁଗଣ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରିୟ ଭକ୍ତଗଣ, ଯଦି ଆପଣଙ୍କ ଦାନ୍ତ ମଧ୍ୟରେ ଫାଙ୍କ ଅଛି, ତେବେ ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଖାସ୍ ହେବ। ଆଜି ଆମେ ଆପଣଙ୍କୁ ଶରୀରର କିଛି ଏପରି ରହସ୍ୟମୟ ଲକ୍ଷଣ ବିଷୟରେ କହିବୁ, ଯାହା ଜଣେ ବ୍ୟକ୍ତିର ସୌଭାଗ୍ୟ କିମ୍ବା ଦୁର୍ଭାଗ୍ୟ ସୂଚାଇ ପାରିବ। ଏହି ସୂଚନାକୁ ସମ୍ପୂର୍ଣ୍ଣ ଭାବରେ ବୁଝିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ବନ୍ଧୁଗଣ, ଯଦି ଆପଣଙ୍କର ଈଶ୍ୱରଙ୍କ ପ୍ରତି ପ୍ରକୃତ ବିଶ୍ୱାସ ଅଛି, ତେବେ କମେଣ୍ଟରେ ହର ହର ମହାଦେବ କିମ୍ବା ରାଧେ ରାଧେ ଲେଖିବାକୁ ଭୁଲନ୍ତୁ ନାହିଁ। ଆଜି ଆମେ ସାମୁଦ୍ରିକ ଶାସ୍ତ୍ରର ଅନୁସାରେ ଜାଣିବା ଯେ ଶରୀରର ବିଶେଷ ଲକ୍ଷଣ ଗୁଡ଼ିକ, ଯାହା ଜଣେ ବ୍ୟକ୍ତିର ସ୍ୱଭାବ, ବ୍ୟକ୍ତିତ୍ୱ ଏବଂ ଭବିଷ୍ୟତକୁ କିପରି ପ୍ରଭାବିତ କରେ। ଭାରତୀୟ ପରମ୍ପରା ଅନୁସାରେ ଶୁଭ ଅଶୁଭ ଚିହ୍ନ, ସଂକେତ ଏବଂ ଜ୍ୟୋତିଷ ବିଶ୍ୱାସର ବିଶେଷ ଗୁରୁତ୍ୱ ଅଛି। ତେଣୁ ଆସନ୍ତୁ ଜାଣିବା ଶରୀରରେ ଥିବା କିଛି ଆଶ୍ଚର୍ଯ୍ୟଜନକ ସଂକେତ, ଯାହା ଆମ ଜୀବନକୁ କିପରି ପ୍ରଭାବିତ କରେ। ବନ୍ଧୁଗଣ, ଆମର ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଛୋଟ ଛୋଟ ଜିନିଷକୁ ବିସ୍ତୃତ ଭାବରେ ଅଧ୍ୟୟନ କରାଯାଇଛି। ଶରୀର ଗଠନ, ମୁହଁ ଆକୃତି, ତିଳ ରେଖା ଏବଂ ନଖଠାରୁ ଆରମ୍ଭ କରି ସବୁକିଛି ପଛରେ ଏକ ଗଭୀର ଅର୍ଥ ଲୁଚି ରହିଛି। ଏହି ସମସ୍ତ ସଂକେତ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ, ଆଉ ଡେରି ନକରି ପ୍ରଭୁ ଜଗନ୍ନାଥଙ୍କ ନାମ ନେଇ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ବନ୍ଧୁଗଣ, ଯେଉଁମାନଙ୍କର ମୁହଁ ଗୋଲ ହୋଇଥାଏ, ସେମାନଙ୍କୁ ଅଧିକ ଭାଗ୍ୟବାନ ବୋଲି ବିବେଚନା କରାଯାଏ। ସେମାନଙ୍କୁ ଜୀବନରେ ବହୁତ ସଫଳତା ଏବଂ ଖୁସି ମିଳିଥାଏ ଏବଂ ନାକରେ କଳା ଯାଇଥିଲେ ତାକୁ ଶୁଭ ପ୍ରତୀକ ବୋଲି ବିବେଚନା କରାଯାଏ। ଏପରି ବ୍ୟକ୍ତି ସମାଜରେ ଧନ, ସମୃଦ୍ଧି ଏବଂ ସମ୍ମାନ ପାଆନ୍ତି ଏବଂ ଯେଉଁମାନଙ୍କର କାନ ସାଧାରଣ ଅପେକ୍ଷା ବଡ଼ ହୋଇଥାଏ, ସେମାନଙ୍କୁ ଅତ୍ୟନ୍ତ ଭାଗ୍ୟବାନ ବୋଲି ବିବେଚନା କରାଯାଏ। ଏପରି ବ୍ୟକ୍ତି ବୁଦ୍ଧିମାନ ହୋଇଥାନ୍ତି ଏବଂ ଜୀବନରେ ଉଚ୍ଚ ସ୍ଥାନ ହାସଲ କରନ୍ତି। ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଜଣେ ମହିଳା ବାରମ୍ବାର ଅଙ୍କା ବଙ୍କା ସିନ୍ଦୁର ଲଗାନ୍ତି, ତେବେ ଶାସ୍ତ୍ର ଅନୁସାରେ ଏହା ତାଙ୍କ ବୈବାହିକ ଜୀବନ ପାଇଁ ଅଶୁଭ ହୋଇପାରେ ଏବଂ କପାଳର ମଧ୍ୟଭାଗରେ କଳା ଯାଇଥିଲେ ତାହା ଶୁଭ ବୋଲି ବିବେଚନା କରାଯାଏ। ସେହିପରି ତାଳୁ, ଡାହାଣ ଆଖି ଏବଂ ଅନ୍ୟାନ୍ୟ ଶୁଭ ସ୍ଥାନରେ କଳା ଯାଇଥିଲେ ତାହାଙ୍କୁ ଏକ ଭାଗ୍ୟଶାଳୀ ସଂକେତ ବୋଲି ବିବେଚନା କରାଯାଏ। ବନ୍ଧୁଗଣ, ଆପଣ କ'ଣ ଜାଣନ୍ତି ଯେ ଦାନ୍ତ ଆଧାରରେ ମଧ୍ୟ ବ୍ୟକ୍ତିର ଭାଗ୍ୟ ଚିହ୍ନଟ କରାଯାଇପାରିବ? ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁମାନଙ୍କର ଦାନ୍ତ ମଧ୍ୟରେ ଫାଙ୍କା ଥାଏ, ସେମାନେ ଅଧିକ ଭାଗ୍ୟବାନ ହୋଇଥାନ୍ତି। ଏପରି ଲୋକମାନେ ନିଜ କ୍ୟାରିୟରରେ ଉଚ୍ଚ ପଦବୀ ହାସଲ କରନ୍ତି ଏବଂ ଆର୍ଥିକ ଭାବରେ ମଧ୍ୟ ସଫଳ ହୁଅନ୍ତି। ଅନ୍ୟ ପକ୍ଷରେ ଯେଉଁମାନେ ଦାନ୍ତ ବାହାରକୁ ଟିକିଏ ବାହାରିଥାଏ, ସେମାନେ ଜିଦଖୋର ଏବଂ କଥାବାର୍ତ୍ତାକାରୀ ହୋଇଥାନ୍ତି, କିନ୍ତୁ ସେମାନଙ୍କୁ ଭାଗ୍ୟବାନ ମଧ୍ୟ ବିବେଚନା କରାଯାଏ। ଏବେ ହାତ ପାପୁଲି ବିଷୟରେ ଆଲୋଚନା କରିବା। ଯଦି ପାପୁଲି ସର୍ବଦା ନରମ ଏବଂ ଗୋଲାପୀ ଥାଏ ଏବଂ ହାତ ରେଖାଗୁଡ଼ିକ ସ୍ପଷ୍ଟ ଭାବରେ ଦେଖାଯାଏ, ତେବେ ସେହି ବ୍ୟକ୍ତିମାନେ ଭାଗ୍ୟବାନ ବୋଲି ବିବେଚନା କରାଯାଏ। ପାପୁଲିରେ ତ୍ରିଭୁଜର ଚିହ୍ନ ଏବଂ ଲମ୍ବା ପତଳା ଆଙ୍ଗୁଠିକୁ ମଧ୍ୟ ସୌଭାଗ୍ୟର ପ୍ରତୀକ ବୋଲି ବିବେଚନା କରାଯାଏ। ଯାହାର ନାଭି ଗଭୀର, ସେମାନଙ୍କୁ ମଧ୍ୟ ଭାଗ୍ୟବାନ ବୋଲି ବିବେଚନା କରାଯାଏ। ବନ୍ଧୁଗଣ, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଆମର ବ୍ୟକ୍ତିତ୍ୱ ଆମର ଆଖି ଦ୍ୱାରା ମଧ୍ୟ ନିର୍ଣ୍ଣୟ କରାଯାଇପାରିବ। ଯେଉଁମାନଙ୍କର ଆଖି ଗଭୀର କଳା ଏବଂ ବଡ଼ ଆଖି ଥିବା ଲୋକମାନେ ବୁଦ୍ଧିମାନ ଏବଂ ଧନୀ ହୋଇଥାନ୍ତି। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଯେ କିଛି ମହିଳାମାନଙ୍କ ଓଠ ଉପରେ ହାଲୁକା କେଶ ରହିଥାଏ? ସେହି ମହିଳାମାନେ ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଏହା ଆପଣଙ୍କ ବ୍ୟକ୍ତିତ୍ୱ ଏବଂ ଭାଗ୍ୟ ବିଷୟରେ ବହୁତ କିଛି କହିଥାଏ। ଯେଉଁ ମହିଳାମାନଙ୍କ ଓଠ ଉପରେ ସ୍ପଷ୍ଟ ଭାବରେ କେଶ ଦେଖାଯାଏ, ସେମାନେ ସ୍ୱଭାବରେ କ୍ରୋଧିତ ହୋଇଥାନ୍ତି। ଏପରି ମହିଳାମାନେ ପ୍ରାୟତଃ ନିଜ ମତ ଦେଇଥାନ୍ତି ଏବଂ ନିଜ ସ୍ୱାମୀଙ୍କ ଉପରେ ନିଜର କର୍ତ୍ତୃତ୍ୱ ଜାହିର କରିବାରେ ବିଶେଷଜ୍ଞ ହୋଇଥାନ୍ତି। କେତେକ ସମୟରେ ସେମାନଙ୍କର ସ୍ୱଭାବ ଏତେ କଠୋର ହୋଇଯାଏ ଯେ ସେମାନେ ନିଜର ମତ ସାବ୍ୟସ୍ତ କରିବା ପାଇଁ ଯେକୌଣସି ସୀମାକୁ ଉଲ୍ଲଂଘନ କରିପାରନ୍ତି। ଏପରି ମହିଳାମାନେ ସମଗ୍ର